ଭଞ୍ଜନଗର ସହର ଉପକଣ୍ଠ ଚକରାବିଶୋଇ ଛକଠାରେ ତିରଙ୍ଗା ମିଡ଼ିଆ ସାମାଜିକ ଅନୁଷ୍ଠାନର ନୂତନ କାର୍ଯ୍ୟାଳୟର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସମସ୍ତ କାର୍ଯ୍ୟକାରୀ ସଦସ୍ୟଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ସହ କାର୍ଯ୍ୟାଳୟ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନ ଗଞ୍ଜାମ ଜିଲ୍ଲାର ସମସ୍ତ କାର୍ଯ୍ୟରତ ପ୍ରିଣ୍ଟ ମିଡ଼ିଆ, ବୈଦ୍ୟୁତିକ ଗଣମାଧ୍ୟମ, ଡିଜିଟାଲ ମିଡ଼ିଆ ସାମ୍ବାଦିକମାନଙ୍କ ଏକତା, ସମସ୍ୟା ଓ ସାମ୍ବାଦିକ ଅଧିକାର ପାଇଁ କାର୍ଯ୍ୟ କରିବ। ଏତଦ୍ ବ୍ୟତୀତ ସାମାଜିକ ସୁରକ୍ଷା ସେବା ଯୋଗାଇବା ସହ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଅଣ୍ଟା ଭିଡ଼ିଛି। ସୂଚନାଯୋଗ୍ୟ, ଏହି ଅନୁଷ୍ଠାନ ସରକାରୀ ସ୍ତରରେ ପଞ୍ଜୀକୃତ ହୋଇଥିବା ବେଳେ ଭଞ୍ଜନଗର ସହର ଓ ଏହାର ଆଖପାଖ ଅଞ୍ଚଳର ବହୁ ଯୁବ ସାମାଜିକ ସେବା ଯୋଗାଉଥିବା ବ୍ୟକ୍ତିମାନଙ୍କୁ ସାମିଲ କରାଯିବ। ଆଜିର ଏହି ପୂଜନ କାର୍ଯ୍ୟକ୍ରମରେ ଅନୁଷ୍ଠାନ ଉପଦେଷ୍ଟା ଧୀରେନ କୁମାର ସ୍ୱାଇଁ, ସଭାପତି ପୁରୁଷୋତ୍ତମ ମହାପାତ୍ର, ସମ୍ପାଦକ ଉଦୟନାଥ ପଣ୍ଡା, କାର୍ଯ୍ୟକାରୀ ସଭାପତି ଦଣ୍ଡପାଣି ପ୍ରଧାନ, ଉପସଭାପତି ସୁନୀଲ କୁମାର କର, ଉପଦେଷ୍ଟା ସଞ୍ଜୀବ କୁମାର ପାତ୍ର, ଯୁଗ୍ମ ସମ୍ପାଦକ ହରି ସିଂହ, କୋଷାଧ୍ୟକ୍ଷ ଡାକ୍ତର ତ୍ରିଲୋଚନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ସମାଜସେବୀ ଉତ୍ତମ ବେହେରା, ମନୋଜ ମିଶ୍ର, ଅଲେଖ କୁମାର ଦାସ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠାନ ସଦସ୍ୟମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ପୁରୁଷୋତ୍ତମ ମହାପାତ୍ର ସୂଚନା ଦେଇ କହିଥିଲେ ଯେ ଆଗାମୀ ଦିନରେ ଏହି ଅନୁଷ୍ଠାନ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବ ଓ ସାମାଜିକ ସୁରକ୍ଷା ସହ ଭଞ୍ଜନଗର ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନୁଷ୍ଠାନର ଲୋଗୋ, ଟି ସାର୍ଟ ଉନ୍ମୋଦିତ ହୋଇଥିଲା। ଭଞ୍ଜନଗରରୁ ଅଶୋକ କୁମାର ଗୋପାଳକୃଷ୍ଣଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।